ଆପଣ ନିଜେ ନିଜେ ଭାବୁନୁ, ମାତ୍ର ଆପଣ ନିଜ ଘରେ ରହିଯାଉଛନ୍ତି ଆଉ ଖରାକୁ ବାହାରୁନାହାନ୍ତି, ଖରାକୁ ଟିକେ ବାହାରନ୍ତୁ କି ଜାଣିବେ। ଏଇଠି ସିନା ମୋତେ ଗୋଟେ ଏଡ଼େ ସୁନ୍ଦରିଆ ଚିକି ଚିକିଆ ନାଇଟ୍ ପକା ରୁମ୍ଟେ ଦେଇଦେଇଛନ୍ତି, ଆଉ ଦାଣ୍ଡ ଯାକ ଯେତେବେଳେ ମୁଁ ଚାଲି ଚାଲିକି ସୁନୁଗାଡ଼ରେ ଆଉଛି, ବୋପାଲ ଯେଉଁ ଗରମ, ମୁଁ ଆଇଲା ବେଳକୁ ମୋ ନିବିଷ୍ଟିକି ତକାତେ ଛାଡ଼ିଯାଉଛି ଝାଳରେ। ଆଉ କ'ଣ ଗରମ ଦିନ ରହି ହେଉନି, ମୁଁ ଭାବୁଛି ଆଙ୍କେ କହିଦେବି କି ଏମାନେ ଆଉ ଏବେ ମାନେ ସୁଟିଂ ଉଟିଂ କରିବେନି, ଭୋର ସୁଟିଂ କରିଦେବେ, ମୁଁ ମର୍ଣ୍ଣିଂ ୱାର୍କ ସହିତ ଆସିକି ମୋର ସୁଟିଂ ୱାର୍କ ବି ସାରିଦେଇ ପଳେଇବି। ହେଲେ ଭାବନ୍ତୁ, ମାତ୍ର ମୁଁ ଯଦି ସିନା ମୋ କାମକୁ ଚେଞ୍ଜ କରିଦେବି, ହେଲେ ଯେଉଁମାନେ ଭାବିଲେ କେତେ କେତେ କାମ କରୁଛନ୍ତି ଆଇକି, ତାଙ୍କ ନିଜର କାମ ଥିବ ଯେଉଁ ସବୁ ତହସିଲ ଅଫିସ୍ ହଉ, ସେ ବ୍ୟାଙ୍କ ହଉ, ସେ ସ୍କୁଲ ହଉ, ତାଙ୍କେ କ'ଣ କରିବେ? ମୁଁ କରିବିନି, ତାଙ୍କେ କରିବେ, କରିଦେଇଛନ୍ତି କରିଦେଇଛନ୍ତି କ'ଣ କି ଯାର ଯାର କାମ ଥିବ ତାଙ୍କେ ଯାଇକି ପୁରା ମର୍ଣ୍ଣିଂରୁ ସେଇଠି କାମ ସାରିଦେବେ। ମାନେ ସକାଳରୁ ଅଫିସ୍ ଆକା ଖୋଲା ହେଇଯାଉଛି। ମୋର ନା ଆମ ଗାଁରେ ଟିକେ ସେ ଜମିବାଡ଼ିରୁ ଟିକେ ନୋନ୍ କାଢି ଗୋଟେ ଗାଡ଼ିଟା କାଢ଼ିବାର ଅଛି କି ଚାରି ଛକିଆଡ଼େ, ଆଉ ସୁନୁଗାଡ଼ିରେ ଆଇ ହଉନି। ମୁଁ ଆଉ ମୋର ଭାଇ ଯାଇଥିଲୁ ତହସିଲ ଅଫିସ୍, ମୁଁ ବୁଲୁଛି ଆଉ। ମୋତେ ନାଗିଲା କି ତହସିଲ ଅଫିସ୍ରେ ସତରେ ତହସିଲ ଅଫିସ୍ ବନେଇ ଦେଇଛନ୍ତି। କ'ଣ ପାଇଁ କହିଲ, ଏ ଟେବୁଲ୍ରୁ ସେ ଟେବୁଲ୍, ସେ ଟେବୁଲ୍ରୁ ଇଏ ଟେବୁଲ୍, ଇଏ ଟେବୁଲ୍ରୁ ସେ ଟେବୁଲ୍, ମାତ୍ର ପୁରା ଧାଇଁ ଧାଇଁ ବୁଲିଲି। ଗୋଟେ ଏକା ଅଫିସର ସେଠି ଅଫିସର ହୋଇକି ନଥିଲେ, ସବୁ ମିଷ୍ଟର ଇଣ୍ଡିଆ ଦେଖୁନାହାନ୍ତି। ଏଇଠି କ'ଣ ଯେମିତି ଘରେ ଛାଡ଼ି ଗଲା ବେଳେ ଗୋଟେ କପଡ଼ାଟେ ଧରିକି ସୋଫା ଉପରେ ଏମିତି ପକେଇ ଦେଇନଥାଉ, ମାସେ ପରେ ଆସିବୁ କାଳେ ସେଇଠି ଧୂଳି ମଳି ଜମିଯିବ, ସେମିତି କ'ଣ ସାର୍ଙ୍କ ଟେବୁଲ ଉପରେ ବି ପତେଇ ଦେଇଛନ୍ତି କପଡ଼ା? ହଉ ଛାଡ଼ନ୍ତୁ, ସାର୍ ବୋଧେ ଜୀବନ କାଳରେ ଟିକେ ଆଣନ୍ତିନି। ଆହୁରି ଆଗକୁ କହିଲେ ଏଇ ଟେବୁଲରେ କିଏ ଅଛନ୍ତି ନା କ'ଣ ହେଇତା, କିଏ ନାହାନ୍ତି ବା, ମୁଁ କାହାକୁ ହେଇତା କରୁଛି, ଆଉ ଟିକେ ଆଗକୁ ଆଣୁନାହାନ୍ତି। ଏ ଭଗବାନ, ଏଠି ତ ପୁରା କୁଲମ ଝୁଲିଛି। ଏ ଭାଇରେ କିଏ ନାହାନ୍ତି, କୁଆଡ଼େ ଗଲେ ସମସ୍ତେ ମୁଁ ଟିକେ ଟିକେ ଖୋଜେ। ନାଇଁ ନାଇଁ, ଟିକେ ଏଇ ସାର୍ଙ୍କୁ ଟିକେ ପଚାରିବା। ସାର୍ ଆଜ୍ଞା, ଆରେ ମୁଁ ଟିକେ ଟିକେ ଆପଣ କାଳେ ମୋତେ କନଫ୍ୟୁଜ୍ କରିଦେ, ମୁଁ ଟିକେ ଘଣ୍ଟା ଦେଖି ଦିଆଯାଉଛି, 8 ହେଲାଣି। ହଉ ଆଜ୍ଞା ସାର୍, ଇଏ ମାତ୍ର ଏଇଠି ପରା ମର୍ଣ୍ଣିଂରେ କାମ କରିବା ନେଖା ହେଲେ ଅଫିସ୍ଟା ଖୋଲା ହେଇଛି, ସମାନେ ଗୋଟେ ଏକ ଅଫିସର କିଏ ଏକା ଏଇଠି ନାହାନ୍ତି ବା, କେମିତି କାମ ହବ ସବୁ? 7 ଖୋଲା ହେଉଛି, ଖରା ଟିକେ ଅଧିକା ଯୋଗୁଁ ଏଇଟା ବର୍ତ୍ତମାନ କେତେ ଦିନ ଚାଲିବ, 7 ସମସ୍ତେ ଆସିଲେଣି ଅଛନ୍ତି, କାହିଁ କେଉଁଠୁ ଦେଖିପାରୁନି। ଜାଣି ମୋ ଆଖିରେ ମୋ ଆଖିକି ଆଉ ତ ଦେଖାଯାଉନି, ମୋର କାଚ ସ୍କ୍ରାଚ୍ ହେଇଯାଇଛି ତ, ମୁଁ ଟିକେ ଭଲସେ ଆଉ ଟିକେ ଆଖିଟା ପୋଛିଦିଏ, କାଳେ ଦେଖାହଉଥିବ। ସାର୍ କ'ଣ କେଡ଼େ କେଡ଼େ କଥା କହିଲେଣି ଆଉ, ହଉ ଯଦି ଆପଣ ଏତେ କଥା କହୁଛନ୍ତି ମୁଁ ଟିକେ ଆମ ଗାଁ ଭାଇକୁ ପଚାରି ଦେଉଛି। ଭାଇନା, ଆରେ ସେ ଆଜ୍ଞା କହୁଛନ୍ତି କି ସେଇଠି ସବୁ ସାର୍ ମାନେ ଅଛନ୍ତି, କାଇଁ ବା ଜଣକୁ ଆକା ପାଇଲିନି ସେଠି, ସମାନେ ସମସ୍ତେ ଆକା ପୁରା କୁଆଡ଼େ ତାଙ୍କେ ରହିଛନ୍ତି, ଗୋଟେ ଅଫିସର ଆଜ୍ଞା ରୁମ୍ରେ ନାହାନ୍ତି। ଭାଇ ଲୋ କ'ଣ ହେଲା, ତମେ କାମ କଲ ନା କଲନି ବା? ମୁଁ ଘଣ୍ଟେ ହେଲାଣି ଆସିଲାଣି, କିନ୍ତୁ ଅଫିସରେ କେହି ଷ୍ଟାଫ୍ ବି ଆସିନାହାନ୍ତି। ମୁଁ ଆସିଥିଲି ଲିଗାଲ ସେକ୍ସନ୍ ପାଇଁ, ମୋ ବାବାଙ୍କର ଲିଗାଲ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ମାସେ ହେଇଗଲାଣି, ସେଥିପାଇଁ ଆସିଥିଲି, କିନ୍ତୁ କେହି ଅଫିସ୍ ଷ୍ଟାଫ୍ ଆସିନାହାନ୍ତି। କିନ୍ତୁ ସମସ୍ତେ କହୁଥିଲେ ସକାଳୁ 7 ଅଫିସ୍ ଷ୍ଟାଫ୍ ଆସିବେ, ମର୍ଣ୍ଣିଂ ହେଇଛି ଖରା ବେଳ ପାଇଁ, କିନ୍ତୁ କେହି ଆସିନାହାନ୍ତି। ସବୁ ରୁମ୍ ଚାବି ପଡ଼ିଛି, ଗୋଟେ ଦୁଇଟା ରୁମ୍ ଖୋଲା ଅଛି, ସେଠି ବି କେହି ନାହାନ୍ତି। ତାହେଲେ ଆଗଆଡ଼େ ପଡ଼ିଥିବ, ପଛଆଡ଼େ ସାର୍ ଟେବୁଲରେ ବସିଥିବେ, ସାର୍ ମିଷ୍ଟର ଇଣ୍ଡିଆର ସାର୍ଟ ପିନ୍ଧିଛନ୍ତି ତ ସେଇଟା ଇନଭିଜିବୁଲ ହେଇଯାଇଛନ୍ତି। ଭାଇ ତମେ କିଛି ବୁଝୁନା, ଘରକୁ ପଳା ପରେ ଆଇବ, ହେ ପ୍ରଭୁ ଭାଇ ସିନା ଘରକୁ ପଠେଇଦେବି, ମୁଁ କୁଆଡ଼େ ଯିବି? ହଉ ଛାଡ଼ନ୍ତୁ, ଏ ଭାଇ ନାଇଁ କ'ଣ କଲେଣି ଟିକେ ଶୁଣିଦେବା। ସବୁ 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 ଆପଣ ଦେଖନ୍ତୁ, ଭିଜୁଆଲ୍ର ସବୁ ଗୃହଟା ଚାପଡ଼ିଛି, ଅବିକା ବାଜିଲାଣି 8, ଏ ତ ମନୋପଲି ଧନ୍ଦା ଚଲିଛନ୍ତି ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ, ଆଉ ପ୍ରଶାସନ ତ ଢିଲା ଅଛି, ଆମେ ସାଧାରଣ ଜନତା ଆମେ କ'ଣ କରିପାରିବା? ଅବିକା ଦେଖନ୍ତୁ, ଠିକ୍ ରାଇଟ୍ 8 ବାଜିଗଲା, 8 ବାଜିଗଲା, ଦେଖନ୍ତୁ ଏବେ ଗୋଟେ ରୁମ୍ ହଲି ହଲି ଭାଇ ପିଅନ ଭାଇ ଆସିକି ଏବେ ଚାବି ଖୋଲିଲେ ଗୋଟିଏ ରୁମ୍, ଆଉ ସମସ୍ତ ରୁମ୍ ଦେଖନ୍ତୁ ଚାପଡ଼ିଛି, ଭିଜୁଆଲ୍ ଦେଖନ୍ତୁ ସବୁ ଚାପଡ଼ିଛି। ଆଉ ହଲି ହଲି କ'ଣ ଆସିବ, ସେ ତ ଗାଡ଼ିରେ ଆଇବେ, ହଲି ହଲି ଘରେ ହଲି ହଲି ଆଉଥିବେ। ଓ ଛାଡ଼, ପିଅନ ସାର୍ ଆସିକି ଏଇଠି ଗୋଟେ ଜଣେ କବାଟରେ ଯାଉ, ଜଣେ ତ କିଏ ଆସିକି ଆପଣଙ୍କୁ ଦେଖିଲେ ତାଙ୍କେ ବି ଭାଉ ନ କହିଲେ ସରେ। ନାଇଁ ନାଇଁ, ମ୍ୟାଡ଼ାମ୍ ଜଣେ ଆସିଲେଣି, ମୁଁ ଟିକେ ମ୍ୟାଡ଼ାମ୍ ପଚାରିବି। ମ୍ୟାଡ଼ାମ୍ ନମସ୍କାର,
आउर तुमर पियोन जणे आ कि ते गोटे रूम डाका फिटेजी सब रूम रे किया का नको नांदी मॉर्निंग रे काम होबो बोली पर गाइडलाइन हेची को ऑफिसर तो नांदी नको माने आसी बोइचन ताके काम के करियो ऑफिस वाला सेंटर देखि सेंटर सातर छोट सारछ रुकला त सेंटर देखि देखि सरकार नियम को सरपन नियम सेम गाइडलाइन नै हैं किछि गाइडलाइन हे नी भलो को हबडर पड़े अच्छा जो सार माने आसी रे काई विलंब करछन से आसु ठीक से पंच पंच जेतु एरिया देखि के आसन से माने सेडी मुह मारी मारी सब उठा आउचती आ आपन हमर गाइडलाइन हेनी सरपन नियम सेम गाइडलाइन नै भुवनेश्वर रो जो गाइडलाइन हेनी तांके भद्रक रे पहुचियागु ठीक बाट रे के पोणा पानी पीकि रहउचन खरा हेसी तो से गाइडलाइन ता रोई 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 आउची से भद्रक रे पहुचियागु टाइम नै गियो आ जतले पहुचिबो सेतले खरा दिन सर जैतिबो मैडम आपण सिना जो मिछ कथाटा कहती मिछ भी ठीक से कही पार ना पार्टी खोनी बाजी जाऊ पार्टी खोनी बाजार आम भी जानू तुच्छा मिछ कथा कहते आज्ञा ये हूँ भद्रक बासुदेवपुर तहसिल अफिस् ये तहसिल अफिस्रे काम करुवा कर्मचारी मान तो मिस्टर इंडिया आउ जो सार अच्छा से डाहा मिछ कथा कहते आउ जो मैडम अच्छे से पूरा आखिरी आंगुठी मिछ कथ कहते हैं मुझे पूरा किणा है जीक भी देखा से मोर फुटी किंतु आपण माने तो जानुथिबे ना मिच्छ के कहते सत्य के कहते गाइडलाइन हेछि कि ना सारे मुह मारिया को कोडी जाउछन भगवान को जणा